2 ବର୍ଷ କଟକ ମହାନଗର ନିଗମରେ ନିର୍ବାଚନ ହୋଇନଥିବା ବେଳେ ନାହାନ୍ତି ଲୋକପ୍ରତିନିଧି, ଫଳରେ କଟକ ସହରର ବିକାଶ ସମସ୍ତ ଦାୟିତ୍ୱ ଏବେ ଅଫିସରଙ୍କ କାନ୍ଧରେ। ଏଭଳି ସ୍ଥିତିରେ କଟକରେ ବିକାଶ କାମ ବାଟବଣା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି। 2019 ସାଧାରଣ ନିର୍ବାଚନରେ ଲୋକପ୍ରତିନିଧିମାନେ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାକୁ ନେଇ ଜାଣିଶୁଣି କଟକ ମହାନଗର ନିର୍ବାଚନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ବୋଲି କହିଛନ୍ତି କଟକ ନଗର ବିଜେପି ସଭାପତି ଲଳାଟେନ୍ଦୁ ବଡ଼ୁ। ଅନ୍ୟପଟେ ବାରବାଟୀ କଟକ ସମଗ୍ର ରାଜ୍ୟରେ ଏହିଭଳି ଭାବେ ଶାସନ ଚାଲିଛି। ଶାସକ ଦଳ ଅଫିସରଙ୍କ ଉପରେ ଗୁରୁତ୍ୱ ଦେଇ ଲୋକପ୍ରତିନିଧି ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଯେତେବେଳେ ମୁଖ୍ୟମନ୍ତ୍ରୀ ଅପାରଗ ହୋଇଯାଆନ୍ତି, କୌଣସି କାର୍ଯ୍ୟକ୍ରମ ବୁଝିବା ପାଇଁ ସକ୍ଷମ ନଥାନ୍ତି, ସେ ନିର୍ଭର କରନ୍ତି କିଛି ଲୋକଙ୍କ ଉପରେ, ଅଫିସରଙ୍କ ଉପରେ, ଯାହା ପ୍ରତିଫଳିତ ହୋଇଛି ଓଡ଼ିଶାରେ ଏବଂ ସେଇ ସିଷ୍ଟମ ଚାଲି ଆସି ତଳ ପର୍ଯ୍ୟନ୍ତ, ଯାହାକୁ ନେଇ ଘୋର ଅସନ୍ତୋଷ ସୃଷ୍ଟି ହେଲାଣି ସାରା ରାଜ୍ୟରେ, ଯେ ଲୋକପ୍ରତିନିଧିମାନେ ନାହାନ୍ତି ତଳ ଲେବୁଲରେ, ଯେଉଁଠି ମ୍ୟୁନିସିପାଲିଟି ଏନ୍ଏସି କର୍ପୋରେସନ ଅଛି, ଏବଂ କାର୍ଯ୍ୟକ୍ରମ ଠିକ୍ସେ ଲୋକଙ୍କର ମୌଳିକ ସମସ୍ୟା ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ବିଭିନ୍ନ ସମୟରେ ସ୍ୱରୋତ୍ତୋଳନ ହେଉଛି, ଏବଂ ଯେଉଁମାନେ ନିର୍ବାଚିତ ସାଂସଦ ବିଧାୟକମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଲୋଚନା ପରିଧି ଭିତରକୁ ସବୁବେଳେ ନିଆଯାଉନାହିଁ, ଯାହାପାଇଁ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅଫିସର ରାଜ କଟକରେ ଚାଲିଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଇଲେକ୍ସନ ଭୟରେ କରୁନାହାନ୍ତି, ଏଇ ଇଲେକ୍ସନ ହେବାକୁ ତୁରନ୍ତ ଆମେ ଦାବି କରୁଛୁ। ଭାରତୀୟ ଜନତା ପାର୍ଟି ଇଲେକ୍ସନ ପାଇଁ ସଦା ପ୍ରସ୍ତୁତ ଅଛି, କିନ୍ତୁ ବିଜୁ ଜନତା ଦଳ ସେମାନେ ନିଜେ ସରକାରରେ ରହିକରି ଇଲେକ୍ସନକୁ 2 ବର୍ଷ ହେଲା ଯେଉଁ ବିଳମ୍ବ ଜାଣିଶୁଣି କରୁଛନ୍ତି, ଇଏ ବହୁତ ଅନ୍ୟାୟ, ଆର ଉଚିତ ଜବାବ ଜନସାଧାରଣ ଦେବେ। ତେଣୁ ତୁରନ୍ତ ଆମେ ଦାବି କରୁଛୁ, ତୁରନ୍ତ ନିର୍ବାଚନ କରାଯାଉ, ଜନପ୍ରତିନିଧି ଯୁକ୍ତ ସରକାର କରାଯାଉ, କଟକରେ କର୍ପୋରେସନ କରାଯାଉ, ଯାହାଦ୍ୱାରା କଟକର ଆକାଂକ୍ଷା, ମୌଳିକ ଆକାଂକ୍ଷା ଗୁଡ଼ାକ ବିକାଶ ନିଶ୍ଚିତ ହେବ। ଗଣତନ୍ତ୍ରରେ ଲୋକପ୍ରତିନିଧିକୁ କରାଯାଉଛି ଅଣଦେଖା, ଅଫିସରଙ୍କୁ ନିଯୁକ୍ତି ଦେଇ ସହରର ବିକାଶ କାର୍ଯ୍ୟରେ ସେମାନଙ୍କୁ କରାଯାଉଛି ସର୍ବେ ସର୍ବା, ଫଳରେ କଟକ ସହରର ବିକାଶ କରିବା ବଦଳରେ ସରକାରୀ ବାବୁମାନେ ମନମୁଖୀ କାମ କରୁଛନ୍ତି, ଯାହାକୁ ନେଇ କଟକ ସହରରେ ଏବେ ଅଫିସର ରାଜ ଚାଲିଛି ବୋଲି ସ୍ୱୀକାର କରିଛନ୍ତି କଟକର ପୂର୍ବତନ ମେୟର ସୋମେନ୍ଦ୍ର ଘୋଷ। ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକପ୍ରତିନିଧିଙ୍କର ନିଶ୍ଚୟ ରୂପେ ଢେର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ତେବେ ସଂରକ୍ଷଣକୁ ନେଇ ହାଇକୋର୍ଟରେ ମାମଲା ରହିଥିବାରୁ ନିର୍ବାଚନରେ ବିଳମ୍ବ ଘଟୁଛି, ଆଶା କରାଯାଉଛି କି ଖୁବ୍ ଶୀଘ୍ର ହାଇକୋର୍ଟରେ ମାମଲା ତୁଟିବ ଏବଂ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ଲୋକମାନଙ୍କର ଯେତେବେଳେ ଅସୁବିଧା ହୁଏ ସେମାନେ ଲୋକପ୍ରତିନିଧି ପାଖକୁ ବି ଯାଆନ୍ତି, ସେମାନଙ୍କର ଅଫିସର ପାଖକୁ ଯିବା ଯାଇ କହିବା ନିଶ୍ଚିତ ଭାବରେ କଷ୍ଟ ସାପେକ୍ଷ ବ୍ୟାପାର, କିନ୍ତୁ ଯେହେତୁ ଅଫିସରମାନେ ଅଛନ୍ତି ତାଙ୍କୁ ଯିବାକୁ ପଡ଼ିବ, ଏବଂ ଲୋକପ୍ରତିନିଧି ଆ ଭିତରେ ଯେମିତି ଆସନ୍ତୁ, ଯେମିତି ନିର୍ବାଚନ ହେଉ ଲୋକପ୍ରତିନିଧି ଆସନ୍ତୁ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର। ଆପଣମାନେ ଜାଣିଥିବେ ସୁପ୍ରିମକୋର୍ଟରେ ମଧ୍ୟ ରିଜର୍ଭେସନ୍ ଉପରେ କେସ୍ ଥିଲା, ୟା ଭିତରେ ସରିଛି, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ୟା ଭିତରେ ରାଜ୍ୟ ସରକାର ଚେଷ୍ଟା କରିବେ ଯେତେ ଚଞ୍ଚଳ ସମ୍ଭବ ନିର୍ବାଚନ କରାଇବା ପାଇଁ। ସିଏମ୍ସିରେ ଜନପ୍ରତିନିଧି ନଥିବାରୁ ସମସ୍ୟା ସମାଧାନରେ ବିଳମ୍ବ ଘଟୁଛି, ଅଫିସରମାନେ ସେମାନଙ୍କର ମନମାନି ଚଳାଉଛନ୍ତି, ତେଣୁ ସିଏମ୍ସିର ନିର୍ବାଚନ ଶୀଘ୍ର ହେଲେ କଟକର ବିକାଶ ଦ୍ରୁତ ଗତିରେ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।